ସୁପ୍ରଭାତ ପିଲାମାନେ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଭାଷା ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ତୃତୀୟ ବିଷୟ ଶୁଖିଲା ପତ୍ରର କଥାଟିକୁ ଅଧ୍ୟୟନ କରିବା। ଏହି ବିଷୟଟିର ଲେଖକ ନନ୍ଦ କିଶୋର ସିଂହ, ଯିଏ 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ହେଉଛି ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ, ଆଉ ଶିଶୁ ସାହିତ୍ୟ ମଧ୍ୟରେ ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ। ପିଲାମାନେ, ତୁମେ ଜାଣିଛ, ପୂର୍ବକାଳରେ ବିଦ୍ୟା ଅଧ୍ୟୟନ ନିମନ୍ତେ ଛାତ୍ରମାନେ ଗୁରୁକୁଳରେ ରହୁଥିଲେ। ଗୁରୁକୁଳ ଗୁଡ଼ିକ ବିଶେଷ ଭାବରେ ଜନବସତି ଠାରୁ ଦୂରରେ ଅରଣ୍ୟ ମଧ୍ୟରେ ଅବସ୍ଥିତ ଥିଲା। ଶିଷ୍ୟମାନେ ପାଠପଢ଼ା ସହିତ ଆଶ୍ରମର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଥିଲେ। ଶିକ୍ଷା ସମାପ୍ତି ପରେ ଶିଷ୍ୟମାନେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଉଥିଲେ, ପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଆଲୋଚ୍ୟ ପ୍ରବନ୍ଧଟିରେ ବୃକ୍ଷରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ମଧ୍ୟ ଅଦରକାରୀ ନୁହେଁ ବୋଲି ପ୍ରମାଣିତ ହୋଇଛି। ସାହିତ୍ୟିକ ଶ୍ରୀଯୁକ୍ତ ନନ୍ଦକିଶୋର ସିଂହ ଶୁଖିଲା ପତ୍ରଟିଏ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆସେ ବୋଲି ଏହି ପ୍ରସଙ୍ଗରେ ଉପସ୍ଥାପିତ କରିଛନ୍ତି। କୌଣସି ବସ୍ତୁକୁ ଅଦରକାରୀ ବୋଲି ଭାବିବା ଉଚିତ ନୁହଁ, ତାହା ଉପଯୁକ୍ତ ସମୟରେ ଦରକାରରେ ଆସିଥାଏ। ବର୍ତ୍ତମାନ ମୋତେ ତୁମେମାନେ କୁହ କି ଶୁଖିଲା ପତ୍ରକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଦ୍ୱିତୀୟ ପ୍ରଶ୍ନଟି ତୁମ ପାଇଁ ହେଉଛି, ଶୁଖିଲା ପତ୍ର ବିଷୟର ଲେଖକଙ୍କ ନାମ କଣ? ବର୍ତ୍ତମାନ ଆମେ ଦୁଇଟି ଅନୁଚ୍ଛେଦକୁ ପଢିବା। ପୂର୍ବକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣକର ନାମ ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତୁମେମାନେ ଘରେ ମଧ୍ୟ ଏଇ ଦୁଇଟି ଅନୁଚ୍ଛେଦକୁ 2ରୁ 3 ଥର ପଢିବ। ଏଇ ଦୁଇ ଅନୁଚ୍ଛେଦରେ ଥିବା କେତେକ ଶବ୍ଦର ଅର୍ଥ ମୁଁ କହୁଛି। ନାନାବିଧର ଅର୍ଥ ବିଭିନ୍ନ, ସମିଧର ଅର୍ଥ ହୋମକାଠ, ସମାପନର ଅର୍ଥ ଶେଷ, ଅଭିଳାଷର ଅର୍ଥ ଇଚ୍ଛା, ଅତ୍ୟନ୍ତର ଅର୍ଥ ବହୁତ, ପ୍ରତ୍ୟାବର୍ତ୍ତନ ଅର୍ଥ ଫେରିବା, ଏଡ଼େଇବାର ଅର୍ଥ ମନା କରିବା, ନିମିତ୍ତର ଅର୍ଥ ପାଇଁ। ଏଇ ଶବ୍ଦ ଗୁଡ଼ିକୁ ନିଜ ଖାତାରେ ଲେଖିବ। ତୁମମାନଙ୍କ ନିମନ୍ତେ ଏଇ ଦୁଇଟି ଅନୁଚ୍ଛେଦରୁ କିଛି ପ୍ରଶ୍ନ ରଖୁଛି। ପ୍ରଥମ ପ୍ରଶ୍ନ, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଦ୍ୱିତୀୟ ପ୍ରଶ୍ନ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଉ କେଉଁ କାର୍ଯ୍ୟ କରୁଥିଲେ? ତୃତୀୟ ପ୍ରଶ୍ନ, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଏ? ଚତୁର୍ଥ ପ୍ରଶ୍ନ, ଗୁରୁଦକ୍ଷିଣା ନିମନ୍ତେ ଗୁରୁ ଶିଷ୍ୟ ଦୁହିଁଙ୍କୁ କଣ ମାଗିଥିଲେ? ପଞ୍ଚମ ପ୍ରଶ୍ନ, ଶିଷ୍ୟ ଦୁଇ ଜଣଙ୍କର ନାମ କୁହ। ଧନ୍ୟବାଦ।